ଏବେ ଆସନ୍ତୁ ଦେଖିବା ଆମର ସ୍ୱତନ୍ତ୍ର ବିଭାଗ ଆଦର୍ଶ ବିକାଶ। ସାଂସଦଙ୍କ ପୋଷ୍ୟ ଗାଁ ହେଲେ ଅଞ୍ଚଳର ଭେବ ତ୍ୱରିତ ସାମଗ୍ରିକ ବିକାଶ। ଏହି ଲକ୍ଷ୍ୟ ନେଇ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ସାଂସଦଙ୍କର ଆଦର୍ଶ ଗ୍ରାମ ପଞ୍ଚାୟତ ଯୋଜନା। କେଉଁଠି ଏହି ଯୋଜନାରୁ ପଞ୍ଚାୟତ ବାସିନ୍ଦା ଉପକୃତ ହେଉଛନ୍ତି ତ ଅନ୍ୟ କେଉଁଠି ଗାଁରେ କିଛି ବି ପରିବର୍ତ୍ତନ ହୋଇନି ବୋଲି ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଠିକ୍ ଏହିଭଳି ଅଭିଯୋଗ କରିଛନ୍ତି ଗଞ୍ଜାମ ଜିଲ୍ଲା ଆସିକା ସାଂସଦ ଲଡ଼ୁକିଶୋର ସ୍ୱାଇଁଙ୍କର ପୋଷ୍ୟ ଗ୍ରାମ ଏ ବରିଡ଼ା ବାସିନ୍ଦା। ତିନି ବର୍ଷ ଭିତରେ ପଞ୍ଚାୟତରେ ପାନୀୟ ଜଳ, ସ୍ୱାସ୍ଥ୍ୟ ସେବା ଏବଂ ଗମନାଗମନରେ କିଛି ବି ବିକାଶ ହୋଇନି ବୋଲି କହିଛନ୍ତି ଲୋକେ। ଗଞ୍ଜାମ କବି ସୂର୍ଯ୍ୟନଗର ବ୍ଲକ ଆସିକା ନିର୍ବାଚନ ମଣ୍ଡଳୀର ଆଦର୍ଶ ଗ୍ରାମ ପଞ୍ଚାୟତ ଏ ବରିଡ଼ା। ତିନି ବର୍ଷ ପୂର୍ବେ ଆସିକା ସାଂସଦ ଲଡ଼ୁକିଶୋର ସ୍ୱାଇଁ ଏହି ପଞ୍ଚାୟତକୁ ପୋଷ୍ୟ ଗ୍ରାମ ଭାବେ ଗ୍ରହଣ କରିଥିଲେ। ଗୋଟିଏ ମାତ୍ର ଗାଁକୁ ନେଇ ଗଠିତ ଏ ବରିଡ଼ାର ଅଧିକାଂଶ ଲୋକେ ମୁଖ୍ୟତଃ ଚାଷ ଉପରେ ନିର୍ଭରଶୀଳ। ତେବେ କିଛି ଗାଁ ଲୋକେ ଅଭାବ ଅନଟନ କାରଣରୁ ଅନ୍ୟ ରାଜ୍ୟରେ ଦାଦନ ଖଟୁଛନ୍ତି ବୋଲି କୁହନ୍ତି ସ୍ଥାନୀୟ ବାସିନ୍ଦା। ଗ୍ରାମବାସୀଙ୍କ ଅଭିଯୋଗ, ସାଂସଦଙ୍କ ଆଦର୍ଶ ଗାଁ ଖାଲି ନାଁକୁ ମାତ୍ର। ନେତା ଖାଲି ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇ ତାପରେ ଏ ବରିଡ଼ାକୁ ପର କରିଛନ୍ତି ବୋଲି କୁହନ୍ତି ଗ୍ରାମବାସୀ। ଡିକ୍ଲେୟାର କଲେ ଆଦର୍ଶ ପଞ୍ଚାୟତକୁ ଆମେ ତିନି ଆମ ଯୋଜନା କାଳ ଭିତରେ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିଦେବୁ। 1% ପରିବର୍ତ୍ତନ ହେଇନି ଆଜ୍ଞା, 1% ମଧ୍ୟ ପରିବର୍ତ୍ତନ ହେଇନି। ଶିକ୍ଷା, ସ୍ୱାସ୍ଥ୍ୟ କୌଣସି କ୍ଷେତ୍ରରେ ପରିବର୍ତ୍ତନ ହେଇନି। ବିଶେଷ କରି ରାସ୍ତାଘାଟ ଆଉ ପାନୀୟ ଜଳ, ସ୍ୱାସ୍ଥ୍ୟ ଏଇ ତିନିଟା ବେଶୀ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିଛି। ଆମେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଅପିଲ କରୁଛୁ ଯେ ଆଦର୍ଶ ସାଂସଦ ଗ୍ରାମକୁ ଯେଉଁ ସରକାରଙ୍କର ନୀତି, ଯେଉଁ ନିୟମ ଅଛି ତାକୁ ଇମ୍ପ୍ଲିମେଣ୍ଟେସନ କରାଯାଉ। ପରିମଳ ବ୍ୟବସ୍ଥାରେ ଲେଟ୍ରିନ୍ ସବୁ ହେଇଛି, ଲୋକଙ୍କର ଏପର୍ଯ୍ୟନ୍ତ ବିଲ୍ ହେଇନି, ବହୁତ ହଇରାଣ ହେଉଛନ୍ତି ଲୋକ, ଏପର୍ଯ୍ୟନ୍ତ ୟୁଜ୍ କରିପାରୁନାହାନ୍ତି ବିଲ୍ ହେଇନି ବୋଲି। ଖାଲି କାଗଜ କଲେ ଆମେ ଶୁଣୁଛୁ ନ ଲୋକଙ୍କଠୁ ଶୁଣୁଛୁ ଆଦର୍ଶ ପଞ୍ଚାୟତ ବୋଲି, କିନ୍ତୁ କୌଣସି ଗୋଟେ ବୋର୍ଡ଼ ନାହିଁ କି କେଉଁ ଏମ୍ପିଏମ୍ର ଦେଖା ନାହିଁ। ପୋଷ୍ୟ ଗାଁର ପାନୀୟ ଜଳ ଯୋଗାଣ ଅଭାବକୁ ସ୍ୱୀକାର କରିଛନ୍ତି ସାଂସଦ ଲଡ଼ୁକିଶୋର। ହେଲେ ପଞ୍ଚାୟତର ବିକାଶ କାମ କେନ୍ଦ୍ରୀୟ ଅନୁଦାନ ଅଭାବ ଯୋଗୁଁ ଧିମେଇଛି ବୋଲି ସଫେଇ ଦେଇଛନ୍ତି ସାଂସଦ। ବଡ଼ ପରିତାପର ବିଷୟ ଯେ ଏତଳ ପର୍ଯ୍ୟନ୍ତ କୌଣସି ଆଦର୍ଶ ଗ୍ରାମ ପ୍ରୋଜେକ୍ଟ ପାଇଁ ବଜେଟରୀ ଆଲଟମେଣ୍ଟ ନାହିଁ, ଟଙ୍କା ପଇସାର ବ୍ୟବସ୍ଥା ନାହିଁ, ତେଣୁ ବିଶେଷ ବଡ଼ ପ୍ରୋଗ୍ରାମ ଆମେ କିଛି ସେଠି ନେଇପାରୁନୁ। ତିନି ବର୍ଷ ପୂର୍ବେ ଏ ବରିଡ଼ାକୁ ଆଦର୍ଶ ପଞ୍ଚାୟତ ଭାବେ ଘୋଷଣା କରିଥିଲେ ସାଂସଦ ଲଡ଼ୁକିଶୋର। ଗଞ୍ଜାମ ଏ ବରିଡ଼ାରୁ ଅଜିତ ଦାସ, ଇଟିଭି ନ୍ୟୁଜ୍।